ଯାହା ଆମ ବାଳିସିଂ ଗ୍ରାମର ମହାଯଜ୍ଞର ଆଜି ପୂର୍ଣ୍ଣାବତୀ। ଆଜି ଗାଧୁଆ ବେଳ ଭୋଜନ ହେଉଛି, ସମସ୍ତେ ଗ୍ରାମବାସୀ ଆଇଛନ୍ତି। ବାବୁ ଆଜି ଆମ ବାଳିସିଂ ଗ୍ରାମ ଯଜ୍ଞ ହେଉଛି ନା କି? ଗାଧୁଆ ଖାଇବା ଭଲ ହେଇଛି ସବୁ ଖାଇବା? କେତେ ଲୋକ ଖାଇଲେଣି? ଭଲ ହେଇଛି ସବୁ ଖାଇବା ନା? ହଉ ହଉ। କଲେଜ ସାର୍ ମାନେ ବି ସବୁ ଆସିଛନ୍ତି। ଯାହା ମୋ ପୁଅ ଆଉ ମୋ ପୁତୁରା ଜଣେ ହେବ ସେ ଠିଆ ହେଇଛନ୍ତି। ପଞ୍ଚାୟତ ଅଫିସ ଭିତରେ ବାଳିସିଂ ମହାଯଜ୍ଞର ଆଜି ପୂର୍ଣ୍ଣାବତୀର ମଧ୍ୟାହ୍ନ ଭୋଜନ ଆମର ଆଇଛନ୍ତି ବଡ଼ ବାବୁ କଲେଜର ବି ଜଣେ। କ'ଣ ଆଜି ଆସିଛନ୍ତି ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ନେବା ପାଇଁ? ଆମ ଡାଙ୍ଗି ଭାଇ ଆସିଲେ। ବର୍ଷା ସତ୍ତ୍ୱେ ବି ଲୋକମାନେ ଆସୁଛନ୍ତି, ବହୁତ ଲୋକମାନେ ଭଲ ହଉ ମନ୍ଦ ହଉ ସମସ୍ତେ ଆସୁଛନ୍ତି। ଯାହା ହଉ ବର୍ଷା ସତ୍ତ୍ୱେ ବି ବହୁତ ଲୋକଙ୍କର ସମାଗମ। ଯାହା ହଉ ଖାଇବା ପିଇବା ଚାଲିଛି, ଭାତ ଡାଲମା ଖିରି ଖଟା। ଖାଇବା ପିଇବା ଚାଲିଛି, ଏପଟେ ବି ବର୍ଷା ଚାଲିଛି। ବର୍ଷା ସତ୍ତ୍ୱେ ବି ଲୋକମାନେ ଆସୁଛନ୍ତି। ଏପଟରେ ରୋଷେଇବାସ ଚାଲିଛି, କାଦୁଅ ସତ୍ତ୍ୱେ ବି ଲୋକମାନେ ଦବା ନବା ପାଇଁ ବହୁତ ସମାଗମ ହେଇଛନ୍ତି। ଏପଟରେ ରୋଷେଇବାସ ଖାଇବାକୁ ନେଇ ଯାଉଛ କାହା ପାଇଁ? ବୁଢ଼ା ପାଇଁ? ଆଉ ଯାହା ହଉ ଭଲ ଖାଇବା ହେଇଛି। ଆଉ ବର୍ଷାଟା ହେଉଛି। ହଉ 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 ଯାହା ହଉ ହେଇଛି। ଆଜି ରୋଷେଇବାସ ଚାଲିଛି। ରୋଷେଇ ଚାଲିବା ଭିତରେ ଗାଧୁଆ ବେଳ ରୋଷେଇ ବି ଚାଲିଛି। ହଁ ବର୍ତ୍ତମାନ କ'ଣ କ୍ଷୀରି ବୋଧେ ବର୍ତ୍ତମାନ? ଆଉ କେତେ ଜଣ ପାଇଁ ଭାଇ କ୍ଷୀରି? 1000 ଲୋକ ପାଇଁ ନା କି? ଯାହା ହଉ। ସେପଟରେ କ'ଣ ପୋଟଳ ଛଣା ଚାଲିଛି ନା କ'ଣ? ହଉ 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 ହଉ। ସମସ୍ତେ ବି ଯାଉ 3 ଦିନ ହେଲାଣି ଖାଦ୍ୟ ଚାଲିଛି। ନନାମାନେ ସବୁ ରୋଷେଇ କରି ଦେଉଛନ୍ତି, ବହୁତ ଭଲରେ ଖାଉଛନ୍ତି। ସମସ୍ତେ କହୁଛନ୍ତି ଯାହା ହଉ ଭଲ ହେଇଛି ବୋଲି। ଟୁନି କ'ଣ ଦେଉଛୁ ତୁ? ଡାଲମା। ଯାହା ହଉ ଡାଲମା ତ ଏଇନା ରେକର୍ଡ କରିଛି ଆଉ ଡାଲମା ଆଉ ନାଇଁ କି? ହଉ ଟିକେ ଭାତ ହେଇଛି। କହୁଛନ୍ତି ସମସ୍ତେ କ'ଣ 1000 ଲୋକଙ୍କ ପାଇଁ ବର୍ତ୍ତମାନ ରୋଷେଇ ହେଇଛି। ବର୍ଷା ସତ୍ତ୍ୱେ ବି ଲୋକମାନେ ଖାଇବା ପିଇବା ଚାଲିଛି। ଏସବୁ ଜାଇ ଟମାଟର ଅଦା, ସେପଟେ ଟମାଟର ଗୋଟା ଚାଲିଛି, ସେପଟେ ଡାଲଚିନି ଗୁଣ୍ଡ ହବିଲି ରେଡ଼ି। ଯାହା ହଉ ଟୁନି ଆଉ କ'ଣ କହିବୁ? ଗାଁ ପ୍ରତି ହଁ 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 ହଉ ହଉ ଠାକୁରଙ୍କ ଦୟା ନାଇଁ କି? ସମସ୍ତେ ଖାଇକି ଭଲରେ ଯାଉଛନ୍ତି ନାଇଁ କି? ହଉ ହଉ ହଉ। ଆଉ କାଲି ଆଜି କ'ଣ ସବୁ ଆଇଟମ୍ ହେଇଛି ନା? ଆଜି ବର୍ତ୍ତମାନ ଗାଧୁଆଳ ହେଇଛି ଡାଲମା ଭାତ ଖଟା। ରାତିକି କ୍ଷୀରି ହବ, ସାଧା ମିଶ୍ର ତରକାରୀ ହବ। ଏମିତି ଚାଲିଛି। ଟିକେ ପାଗ ଅସୁବିଧା, ଲୋକ ଟିକେ ଅସୁବିଧାରେ ଅଛନ୍ତି। ଠାକୁରଙ୍କ ଦୟାରୁ ପାଗ ଟିକେ ସୁବିଧା ହେଇଯାଉ, ଲୋକମାନେ ଆସନ୍ତୁ। ତଥାପି କେତେ ଲୋକଙ୍କ ପାଇଁ ରୋଷେଇ ହେଇଛି? 1000 ଲୋକ ପାଇଁ ହଉଛି। 1000 ଲୋକ ପାଇଁ। ଯାହା ହଉ ଯେ ବର୍ଷା ସତ୍ତ୍ୱେ ବି ଲୋକ ଆଉଛନ୍ତି। ତମର ସେମିତି ଚାଲିଛି? ସକାଳୁ ଆସୁଛନ୍ତି, ଲୋକ ଖାଉଛନ୍ତି, ସୁବିଧା କରାଯାଇଛି। ପାଣି ଫାଣି ଖରିକି ଆଉ ଭଲ ଯିଏ ଯେମିତି ଆସୁଛନ୍ତି ଖାଉଛନ୍ତି ସେମିତି ଦିଆଯାଉଛି। ହଉ ହଉ ଯାହା ହଉ ଭଲ ସବୁ। ଆଜ୍ଞା ଆପଣ କ'ଣ ଅଛି ରୋଷେଇବାସ କରୁଛନ୍ତି? ହଁ ହଁ ଚାଲିଛି ଭଲ ରୋଷେଇ ସବୁ ନାଇଁ କି? ହଁ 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 ହଉ ହଉ। ସମସ୍ତେ ଯାହା ହଉ ଟିକେ ଭଲ କହୁଛନ୍ତି। ଯଜ୍ଞ ବାଳିସିଂ ଗ୍ରାମର ଗୋଟେ ପ୍ରତିବର୍ଷ ହୁଏ ଏଇଠି 10-12 ବର୍ଷ ହେଲାଣି। ଟୁନି ଭାଇ ଆଉ କ'ଣ କହିବୁ କହ? ସମସ୍ତେ ଚାଲିଛନ୍ତି ଖାଇବି ଭଲରେ? ହଉ ହଉ। ସେପଟେ ଯାଉ ପିଲାମାନେ ଇଏ ବର୍ଷା ସତ୍ତ୍ୱେ ସେପଟେ ଏମିତି ପାଣି ଏପଟେ ଢାଳୁଛନ୍ତି। ହଉ ହଉ